ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ଭଲ ପାଇବା, ସ୍ନେହ ବହୁତ ମାତ୍ରା ମିଳୁଛି ଏବଂ ଆପଣମାନେ ହ୍ୱାଟ୍ସଆପ୍ କମେଣ୍ଟ କରୁଛନ୍ତି, ଯେଉଁଟାକି ଦେଖିକରି ଭଲ ଲାଗୁଛି ଏବଂ ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓଟି ବନାଯାଉଛି, ନିଶ୍ଚିତ ଆପଣମାନେ ପସନ୍ଦ କରୁଛନ୍ତି, ଯେଉଁଟାକି ଖୁସିର କଥା। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବଂ କ'ଣ ରହିଛି ଭିଡ଼ିଓରେ, କମ୍ପ୍ଲିଟ୍ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦର୍ଶକ ବନ୍ଧୁ, 2025ରେ କିଛି ରାଶିମାନଙ୍କର ଶନି ସାଢ଼େସାତି ଆରମ୍ଭ ହେବ ଏବଂ କିଛି ରାଶିମାନଙ୍କର ଶେଷ ହେବ। ବିଶେଷ କରି 2025ରେ ଚାରୋଟି ଗ୍ରହଙ୍କର ରାଶି ପରିବର୍ତ୍ତନ ହେବ। ପ୍ରଥମ ହେଲା 29 ମାର୍ଚ୍ଚ 2025ରେ ଶନି ଭଗବାନ କୁମ୍ଭ ରାଶିରୁ ବାହାରି ମୀନ ରାଶିରେ ଗୋଚର କରିବେ ଏବଂ 14 ମଇକୁ ବୃହସ୍ପତି ବୃଷଭ ରାଶିରୁ ବାହାରି ମିଥୁନ ରାଶିରେ ଗୋଚର କରିବେ। ତାପରେ 18 ମଇକୁ ମଧ୍ୟ ରାହୁ ଓ କେତୁ ଗୋଚର କୁମ୍ଭ ରାଶି, ସିଂହ ରାଶିରେ ମଧ୍ୟ ରହିବ। ତେଣୁ ଏହି ଶନିଙ୍କର ରାଶି ପରିବର୍ତ୍ତନ, କିଛି ରାଶିମାନଙ୍କର ଶନି ସାଢ଼େସାତି ସମାପ୍ତ ହେବ ଏବଂ କିଛି ଚରଣର ମଧ୍ୟ ଏମାନଙ୍କୁ ଭାଗ୍ୟ ବଦଳିବ ଏବଂ କିଛି ରାଶିମାନଙ୍କର ଶନି ସାଢ଼େସାତି ମଧ୍ୟ ଆରମ୍ଭ ହୋଇଯିବ। ତେଣୁ ବିଶେଷ କରି ଯେଉଁ ଶନି ଭଗବାନ କୁମ୍ଭ ରାଶି ରହିବା ଦ୍ୱାରା ମକର, କୁମ୍ଭ ଓ ମୀନ ଏହି ରାଶି ବ୍ୟକ୍ତିମାନଙ୍କର ଶନି ସାଢ଼େସାତି ଆରମ୍ଭ ହେବ ଏବଂ କୁମ୍ଭରୁ ମୀନ ରାଶି ଯେଉଁ ଯେତେବେଳେ ଯିବେ, ମେଷ ରାଶି ବ୍ୟକ୍ତିମାନଙ୍କ ଶନି ସାଢ଼େସାତି ମଧ୍ୟ ଆରମ୍ଭ ହୋଇଯିବ। ବିଶେଷ କରି ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଶନି ସାଢ଼େସାତି 29 ମାର୍ଚ୍ଚ 2025ରୁ ଆରମ୍ଭ ହେବ ଏବଂ 31 ମଇ 2032 ପର୍ଯ୍ୟନ୍ତ ରହିବ। କିନ୍ତୁ ଆପଣଙ୍କୁ ଡରିବାର ନାହିଁ, କାରଣ ବୃହସ୍ପତିଙ୍କ ସାଥ ମିଳିବା ଦ୍ୱାରା ଆପଣଙ୍କର ସାଢ଼େସାତି ଖରାପ ପ୍ରଭାବ ଆପଣ ଉପରେ ପଡ଼ିବ ନାହିଁ। ତେଣୁ ଏହି ପ୍ରଭାବ ଆପଣଙ୍କ ଉପରେ ସେତେ ଇମ୍ପାକ୍ଟ ପକାଇବ ନାହିଁ। ଦ୍ୱିତୀୟ ରାଶି ହେଲା ମକର ରାଶି। ମକର ରାଶି ବ୍ୟକ୍ତି ଯେଉଁମାନେ ରହିଲେ, ଶନି ସାଢ଼େସାତିଙ୍କର ଶେଷ ଚରଣ ରହିବ ଏବଂ ମକର ରାଶି ବ୍ୟକ୍ତିମାନଙ୍କ ପରେ 26 ଜାନୁଆରୀ 2017ରୁ ଆରମ୍ଭ ହୋଇଥିଲା ଏବଂ 29 ମାର୍ଚ୍ଚ 2025ରେ ସମାପ୍ତ ହେବ ଏବଂ 2025ରେ ପ୍ରାୟତଃ ଶନି ସାଢ଼େସାତିରୁ ଆପଣଙ୍କୁ ମୁକ୍ତି ମିଳିବ। କୁମ୍ଭ ରାଶି, ଶନିଦେବ 17 ଜାନୁଆରୀ 2023ରୁ କୁମ୍ଭ ରାଶିରେ ପ୍ରବେଶ କରିଥିଲେ ଏବଂ ଏହି ରାଶିର ଶନି ରାଶି ପରିବର୍ତ୍ତନ 29 ମାର୍ଚ୍ଚ 2025ରେ ହେବ। ତେଣୁ ମୀନ ରାଶିରେ ପ୍ରବେଶ କରିବେ ଏବଂ ଏହି ରାଶିର ଶନି 2028 ତକ ବା 2028 ପର୍ଯ୍ୟନ୍ତ ଆପଣଙ୍କର ଶନି ସାଢ଼େସାତି ରହିବ। କୁମ୍ଭ ରାଶିର ଶନିଙ୍କର ସାଢ଼େସାତି ଇଏ ଦ୍ୱିତୀୟ ଚରଣ ଚାଲୁଛି। ତେଣୁ ଆପଣଙ୍କର ଶନି ସାଢ଼େସାତି ପ୍ରଭାବ 3 ଜୁନ 2027 ତକ ମଧ୍ୟ ରହିବ। କିନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ 23 ଫେବୃଆରୀ 2028 ଶନି ସାଢ଼େସାତିରୁ ମୁକ୍ତି ଆପଣ ପାଇବେ। ତାମାନେ 2025ରେ ଆପଣ ସାଢ଼େସାତି ରହିବ। ମୀନ ରାଶି, ମୀନ ରାଶିର ବ୍ୟକ୍ତିମାନେ ଶନି ସାଢ଼େସାତି ଆରମ୍ଭ ପ୍ରଥମ ଚରଣ ହେବ 29 ମାର୍ଚ୍ଚ 2025ରୁ ଏବଂ ବିଶେଷ କରି ଇଏ 7 ଅପ୍ରିଲ 2030 ପର୍ଯ୍ୟନ୍ତ ସାଢ଼େସାତି ରହିବ। ମୀନ ରାଶି ବ୍ୟକ୍ତିମାନେ ସାଢ଼େସାତିର ବହୁତ ପ୍ରଭାବ ରହିବ, କାରଣ ଆପଣ ରାଶି ପରେ ଶନି ସାଢ଼େସାତି ପ୍ରଥମ ଆରମ୍ଭ ହେଉଛି। ତେଣୁ ପ୍ରଥମ ଚରଣ 29 ମାର୍ଚ୍ଚ 2025ରୁ ଯେହେତୁ ଚାଲିବ, ତେଣୁ 7 ଅପ୍ରିଲ 2030 ମଧ୍ୟ ସାଢ଼େସାତି ରହିବ। ଶନିଙ୍କର ସାଢ଼େସାତିର ଚରଣ ଯେଉଁ ରହୁଛି, ଶନି ସାଢ଼େ ପ୍ରଥମ ଚରଣ ଶନି ଜାତକର ଆର୍ଥିକ ସ୍ଥିତିକୁ ଏବଂ ଦ୍ୱିତୀୟ ଚରଣ ପାରିବାରିକ ଜୀବନକୁ, ତୃତୀୟ ଚରଣ ସ୍ୱାସ୍ଥ୍ୟକୁ ନେଇ ବେଶୀ ପ୍ରଭାବ ପକାଇଥାନ୍ତି। ତେଣୁ ଯେଉଁମାନଙ୍କର ଢାଇ ଢାଇ ସାଲ ବା ଅଢ଼େଇ ଅଢ଼େଇ ବର୍ଷ ରହୁଛି, ଏ ତିନିଟି ଚରଣର ଶନି ଭଗବାନଙ୍କ ପ୍ରଭାବ ପଡ଼ିଥାଏ। ତେଣୁ ଶନି ସାଢ଼େସାତିର ସାବଧାନୀ ଆପଣ କ'ଣ କରିବା ଦରକାର? ବିଶେଷ କରି ଆପଣ ଏଇସବୁ ଜିନିଷରୁ ଟିକେ ଆପଣ ସତର୍କ ରୁହନ୍ତୁ। ସାଢ଼େସାତି ମଧ୍ୟ ଏମିତି ଗୋଟେ ସମୟ, ଇଏ ଯେତେବେଳେ ଜାତକ କର୍ମ ଉପରେ ହିସାବ ନିକାଶ ହେଇଥାଏ। ତେଣୁ ଅଢ଼େଇ ବର୍ଷ ଅଢ଼େଇ ବର୍ଷ ହିସାବରେ ଆପଣଙ୍କର ଦଶା ଆପଣଙ୍କୁ ଭୋଗ କରିବା ପାଇଁ ପଡ଼ିଥାଏ 19 ବର୍ଷ ପର୍ଯ୍ୟନ୍ତ। ଯଦି କର୍ମ ଆପଣଙ୍କର ଠିକ୍ ରୁହେ, ତାହେଲେ ସମୟ ବି ମଧ୍ୟ ଆପଣଙ୍କୁ ଭଲ ଫଳ ଦେବ। କିନ୍ତୁ ଯେତେବେଳେ ବ୍ୟକ୍ତି ଖରାପ କର୍ମ କରେ, ଶନିଦେବଙ୍କ ଚକ୍ର ଆରମ୍ଭ ହୋଇଯାଇଥାଏ। ତେଣୁ ଭୁଲରେ ବି ଆପଣ ଏଇ ଜିନିଷ କେବେ କରିବେ ନାହିଁ, ଯେମିତିକି କାହାକୁ ସୁଧରେ ଟଙ୍କା ଲଗାଇବା ବା ସୁଧରେ ଟଙ୍କା ଦେବା, ପର ସ୍ତ୍ରୀ ସମ୍ପର୍କ ରଖିବା ବା ଖରାପ ନଜର ରଖିବା, ମିଛ ବେଶୀ କହିବା ବା ଲୋକଙ୍କୁ ଠକିବା, ମଦ ପିଇବା, ହତ୍ୟା କରିବା, ଚୋରି କରିବା, ଗରିବ ଲୋକଙ୍କୁ ହଇରାଣ ହରକତ କରିବା, ଜାନବର ବା ଯେଉଁମାନେ ପଶୁପକ୍ଷୀଙ୍କୁ ବିନା କାରଣରେ ମାରିବା, ସାପକୁ ମାରିବା ଏବଂ ଦେବତାଙ୍କୁ ଅପମାନ କରିବା, ଏଇସବୁ ଜିନିଷ ଯଦି ଆପଣ କରନ୍ତି, ଶନି ସାଢ଼େ ସାତିରୁ ଆପଣ କେବେ ବି ନିଜାତ ପାଇବେ ନାହିଁ। ତେଣୁ ସେଥିପ୍ରତି ଆପଣ ସବୁବେଳେ ଧ୍ୟାନ ଦେବା ଦରକାର। ଏଇ ଭୁଲ କେବେ ବି ଜୀବନର କରିବେ ନାହିଁ। ଶନି ସାଢ଼େ ସାତରୁ ବଞ୍ଚିବା ପାଇଁ ଆପଣ କ'ଣ ଉପାୟ କରିବା ଦରକାର, ଯେଉଁଦ୍ୱାରା କି ଆପଣ ଶନି ସାଢ଼େ ସାତିର ଖରାପ ପ୍ରଭାବ ଆପଣ ଉପରେ ପଡ଼ିବ ନାହିଁ? ବିଶେଷ କରି ଆପଣ କୁକୁର, କୁଆ, ଗାଈଙ୍କୁ ରୁଟି ଖାଇବା ପାଇଁ ଦିଅନ୍ତୁ। ଯଦି ପାରୁଛନ୍ତି ପ୍ରତ୍ୟେକ ଦିନ ଦେଇପାରିବେ, ନହେଲେ ମଧ୍ୟ ଶନିବାର ଶନିବାର ମଧ୍ୟ ଦେଇପାରିବେ। ଯେଉଁମାନେ ଅନ୍ଧ ଲୋକ ହେଲେ, ଯେଉଁମାନେ ଦୃଷ୍ଟିହୀନ ଲୋକ ରହୁଛନ୍ତି, ସମୟ ସମୟ ପରେ ସେମାନଙ୍କୁ ଖାଦ୍ୟ ଖାଇବା ପାଇଁ ଦେଲେ ଆପଣଙ୍କର ଶନି ସାଢ଼େ ସାତରୁ ମୁକ୍ତି ସହଜରେ ମିଳିଥାଏ। ଶନିବାର ଦିନ ଅସ୍ୱସ୍ଥ ଗଛ ମୂଳେ ଆପଣ ଗୋଟେ ଦୀପ, ସୋରିଷ ତେଲର ଦୀପ ପ୍ରଜ୍ୱଳିତ କରନ୍ତୁ। ଇଏ ବି ମଧ୍ୟ ଆପଣଙ୍କ ପାଇଁ ବହୁତ ଲାଭକାରୀ ହେବ। ଶନି ମନ୍ଦିରରେ ଶନି ଭଗବାନଙ୍କ ସହିତ ଜଡ଼ିତ ଯଦି କିଛି ବସ୍ତୁ ଆପଣ ଦାନ କରନ୍ତି, ବହୁତ ଭଲ ଫଳ ମିଳିଥାଏ। ବିଶେଷ କରି ଯଦି ଶନି ସାଢ଼େ ସାତି ଆପଣଙ୍କର ଚାଲୁଛି, ତେଣୁ କମ୍ ସେ କମ୍ 11ଟି ଶନିବାର ଶନି ମନ୍ଦିରର ନିଜର ତେଲରେ, ସୋରିଷ ତେଲରେ ନିଜ ମୁଖ ଦେଖି ସେଇ ପାତ୍ରଟିକୁ ଆପଣ ଛାୟାଦାନ କରନ୍ତି, ତାକୁ ଛାୟାଦାନ କରନ୍ତୁ ଶନି ମନ୍ଦିରରେ। ଯେଉଁମାନେ ସଫା କର୍ମୀ, ସଫାଇ ଯେଉଁମାନେ ଝାଡ଼ୁଦାର, ଯେଉଁମାନେ ସଫାସଫି କରନ୍ତି, ମଜୁଦ ଯେଉଁମାନେ ଲୋକ, ଗରିବ ଲୋକ, ବିଧବା ଲୋକଙ୍କୁ କିଛି ଦାନ ପୁଣ୍ୟ ଆପଣ ସବୁବେଳେ ରେଗୁଲାରଲି କରନ୍ତୁ। ଇଏ କରିବା ଦ୍ୱାରା ମଧ୍ୟ ଆପଣଙ୍କୁ ବହୁତ ଭଲ ଫଳ ମିଳିବ। ଏବଂ ହନୁମାନ ଭଗବାନଙ୍କ ଶରଣ ଆପଣ ଚାଲିଯାଆନ୍ତୁ। ଯଦି ଶନି ସାଢ଼େ ଆରମ୍ଭ ହେଉଛି, ନିଶ୍ଚିତ ହନୁମାନ ଭଗବାନଙ୍କ ଯଦି ଶରଣ ରହିବେ ଏବଂ ନିତ୍ୟ ପ୍ରତ୍ୟେକ ଦିନ ଯଦି ଆପଣ ହନୁମାନ ଚାଳିଶା ପାଠ କରିବେ, ତାହେଲେ ଶନି ସାଢ଼େ ସାତରୁ ମଧ୍ୟ ଆପଣଙ୍କୁ ମୁକ୍ତି ପାଇବେ। ବିଶେଷ କରି ଯେତେବେଳେ ଶନି ସାଢ଼େ ସାତି ଚାଲୁଛି, ସେତେବେଳେ ଭୁଲେ ବି ମଦ ପିଇବେ ନାହିଁ ଏବଂ ସୁଧରେ କାହାକୁ ଟଙ୍କା ଦେବେ ନାହିଁ ବା ମିଛ କହିବେ ନାହିଁ ଏବଂ ପର ସ୍ତ୍ରୀ ସହିତ ସମ୍ପର୍କ ରଖିବେ ନାହିଁ ବା ଖରାପ ନଜର ରଖିବେ ନାହିଁ, ଯେଉଁଦ୍ୱାରା କି ଆପଣଙ୍କୁ ବହୁତ କିଛି ଶନି ଭଗବାନ ଦଣ୍ଡ ଦେବେ। ଏବଂ ଆପଣଙ୍କ କର୍ମକୁ ସବୁବେଳେ ଶୁଦ୍ଧ ରଖିକି ଚାଲନ୍ତୁ, କାରଣ ଶନି ଭଗବାନ ହେଉଛନ୍ତି ନ୍ୟାୟର ଦେବତା। ଯଦି ଆପଣ ନ୍ୟାୟରେ ରହିବେ ନାହିଁ, ଅନ୍ୟାୟରେ ରହିବେ, ଲୋକଙ୍କୁ କଷ୍ଟ ଦେବେ, ଲୋକଙ୍କୁ ଦୁଃଖ ଦେବେ ଏବଂ ଯେଉଁ ଜିନିଷ ଗୁଡ଼ିକ କହିଲି ତାକୁ ଯଦି କରିବେ, ନିଶ୍ଚିତ ଆପଣ ଦଣ୍ଡ ପାଇବେ ହିଁ ପାଇବେ। ଏବଂ ଶନି ସାଢ଼େ ସାତି ସରିଲା ପରେ ବି ମଧ୍ୟ ଆପଣଙ୍କୁ ବହୁତ ଲୋକଙ୍କର ମଧ୍ୟ କମେଣ୍ଟ ଆସିଥାଏ, ସାର୍ ମୋର ତ ଶନି ସାଢ଼େ ସାତି ସରୁଛି, ସରିଯାଇଛି, କିନ୍ତୁ ମୋତେ କାହିଁକି ଫଳ ମିଳୁନି? ନ ମିଳିବାର କାରଣ ହେଉଛି ଆମେ ଜାଣତରେ ଓ ଅଜାଣତରେ ଏମିତି କିଛି ଭୁଲ କରୁ, ଯେଉଁଥିପାଇଁ ଆମକୁ ଭଗବାନ ଦଣ୍ଡ ଦେଇଥାନ୍ତି। ତେଣୁ ଆପଣ ଏବେଠୁ ସଚେତନ ହେଇଯାଆନ୍ତୁ। ଯେଉଁ କହିଲି ଆପଣ ଯେଉଁ ରାଶିମାନଙ୍କୁ, ବିଶେଷ କରି ଆପଣ ନିଶ୍ଚିତ ଉପାୟ ଗୁଡ଼ିକ କରନ୍ତୁ। ଏବଂ ଶନି ଭଗବାନଙ୍କର ଯେହେତୁ ଆପଣଙ୍କର ପ୍ରଭାବ ରହିବ, ସାଢ଼େ ସାତି ଆରମ୍ଭ ହେଉଛି, ତେଣୁ ସତର୍କ ରହିକି ଚାଲନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ, ଯେଉଁଦ୍ୱାରା କି ବାକି ଲୋକମାନେ ମଧ୍ୟ ଜାଣିପାରିବେ। ଧନ୍ୟବାଦ, ନମସ୍କାର, ହର ହର ମହାଦେବ।